କଳାହାଣ୍ଡି ଜିଲ୍ଲା ଏମରାମପୁର ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ତଥା ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷା ଶ୍ରୀମତୀ ପ୍ରତ୍ୟଶା ରାୟଙ୍କ ଅଦାଲତରେ 2 ଦେୱାନୀ ମୋକଦ୍ଦମା, 19 ଅନ୍ୟାନ୍ୟ ଫୌଜଦାରୀ ମାମଲା ଏବଂ FIR ସମାଧାନ ହୋଇଯାଇଛି। ପ୍ରାକ୍ ମୋକଦ୍ଦମା କ୍ଷେତ୍ରରେ 121 ରାଜସ୍ୱ ମାମଲା ସମାଧାନ କରାଯାଇ 2,424,856 ଟଙ୍କା ଆଦାୟ କରାଯାଇଥିବା ବେଳେ 13 ବ୍ୟାଙ୍କ ସମ୍ପର୍କିତ ମାମଲା ସମାଧାନ କରାଯାଇ 968,600 ମାମଲା ସମାଧାନ କରାଯାଇ 968,603 ଟଙ୍କା ଆଦାୟ କରାଯାଇଛି। ଲୋକ ଅଦାଲତର ସୁଚାରୁ ରୂପେ ପରିଚାଳନା ଅଦାଲତର କର୍ମଚାରୀ ଏମରାମପୁର ଓକିଲ ସଂଘ ସଭାପତି ତଥା ସରକାରୀ ଓକିଲ ଜୟ କୁମାର ସିଂହଦେଓଙ୍କ ସହଯୋଗରେ ସମସ୍ତ ଓକିଲ ସଦସ୍ୟ ଗଣ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ହୋଇଥିଲା। ଦୀର୍ଘଦିନ ଧରି ଚାଲୁ ରହିଥିବା ମୋକଦ୍ଦମା ସହଜ ସମାଧାନ ଏବଂ ଆର୍ଥିକ ଖର୍ଚ୍ଚ ସମୟ ଅପଚୟରୁ ନିସ୍ତାର ପାଇଁ ପ୍ରାକ୍ ମୋକଦ୍ଦମା ସ୍ତରୀୟ ତଥା ବିଚାରଧୀନ ମୋକଦ୍ଦମା ସହଜ ସମାଧାନ ପାଇଁ ଆଗାମୀ ଲୋକ ଅଦାଲତ ସୁଯୋଗ ନେବା ପାଇଁ ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷା ଶ୍ରୀମତୀ ରାୟ ମହୋଦୟା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସବିଶେଷ ବିବରଣୀ କୋର୍ଟ ପରିସରରେ କାର୍ଯ୍ୟରତ ତାଲୁକ ଆଇନ ସେବା ସମିତି କାର୍ଯ୍ୟାଳୟ ସହିତ ସାଧାରଣ ଜନତା ଯୋଗାଯୋଗ କରିପାରିବେ ବୋଲି ତାଲୁକ ଆଇନ ସେବା ସମିତି ତଥା ବିଚାର ବିଭାଗୀୟ ବିଚାରପତି ଶ୍ରୀମତୀ ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।